ମୁଁ ସକାଳୁ 5:30 ଆସିଲା ବେଳକୁ ଆମର କାମବାଲି ମାନେ 3-4 ଜଣ ସେମାନେ ଥିଲେ ଭିତରେ ଝାଟାପଟା କରୁଥିଲେ। ମୁଁ ଦେଖିବାକୁ ଆସିଲି ଆମର ଆମର କ'ଣ ଗଣେଶ ମନ୍ଦିର ଆଉ ଶିବ ମନ୍ଦିରରେ ଦେଖିଲି ତାଲା ପୁରା କବାଟ ଖୋଲା ଅଛି। ତାପରେ ଦେଖିଲି ଅଫିସ ଆଡ଼େ ଦେଖିଲି ସେ ବି ଚାବି ଭାଙ୍ଗିଛନ୍ତି, ଖୋଲା ଅଛି। ତାପରେ ଦେଖିଲି ସବୁଜା ମନ୍ଦିର ପୁରା ଖୋଲା ଅଛି। ଆଉ ଆମର ହୁଣ୍ଡି ବକ୍ସ ମଧ୍ୟ ନେଇକି ପଛପଟେ ଫିଙ୍ଗି ଦେଇଛନ୍ତି। କିଏ ଖୋଲା ବୋଲି ପଚାରିଲି, ନାଇଁ ବାବୁ ଆମେ ଜାଣିନୁ ବୋଲି ଆମର ସେ କାମବାଲି ମାନେ ସେମାନେ ଦେଖିଲେ। ମୁଁ ବି ଦେଖିଲି, ସବୁଆଡ଼େ ବୁଲିଲି ଦେଖିଲି। ତାପରେ ମୁଁ ତ ଜଣେ ମେମ୍ବର ଅଛି ଆମର କମିଟିର, ସେମାନଙ୍କୁ ବି ଫୋନ୍ କଲି, ସେମାନେ ଆସିଲେ ସବୁ ଖୋଲି ଦେଇଛନ୍ତି। ପୁରା ସେ ବାକ୍ସ ମଧ୍ୟ ନେଇଯାଇଛନ୍ତି, ଆମର ହୁଣ୍ଡି ବାକ୍ସ ଖୋଲି ଦେଇଛନ୍ତି, ସବୁ ନେଇଯାଇଛନ୍ତି। ଆଉ ଗଡରେଜ ବି ଖୋଲିଛନ୍ତି, ସିସି କ୍ୟାମେରା ପୁରା ପୁରା ଭାଙ୍ଗି ଦେଇଛନ୍ତି ପୁରା ସବୁ। ପୋଲିସ ହଁ ଥାନାକୁ ବି ଯାଇଥିଲୁ, ଆମେ ସବୁ ଖବର ଦେଲୁ, ସେମାନେ ଆସିକରି ଏନକ୍ୱାରି କରି ଯାଇଛନ୍ତି ସମସ୍ତେ। ଆଗକୁ ଆମର ବହୁତ ଦେଖନ୍ତୁ ଆପଣମାନେ କ'ଣ ଦାବି ଆମର ପ୍ରଶାସନକୁ ଆମେ ଇଏ କହୁଛୁ, କେମିତି ସେମାନେ ସୁରକ୍ଷା ଭାବେ ପାଟ୍ରୋଲିଂ କରିକି ରହି ସମସ୍ତେ କେମିତି ଦେଖିବେ। ଆମର ମାନେ ମନ୍ଦିରର ଦୁଃଖର ବିଷୟ, ମନ୍ଦିରର ଚୋରି ହେଇଗଲା। ଆମେ ମାସେ ହେଇନି ଆମର ମନ୍ଦିର ପ୍ରତିଷ୍ଠା ହେଇକରି। ସେ ପ୍ରଶାସନ ଯାହା କରିବେ ଆଜ୍ଞା, ଆମେ ତ ଆଉ ଦେଖୁଛୁ କେତେ ଲୋକ ବି ଆସୁଛନ୍ତି, ବାହାରୁ ଲୋକ ବି ଆସୁଛନ୍ତି, ରାତିରେ ବୁଲୁଛନ୍ତି ସମସ୍ତେ। ଆଜି ସଂକ୍ରାନ୍ତି ବି ଥିଲା, ବଡ଼ ଦୁଃଖର ବିଷୟ। ସଂକ୍ରାନ୍ତିରେ ଆମର ସବୁ ଡକାୟତ ହେଇଛି।